ତେବେ ଆମର ସିମେଇ ପୁରା କମ୍ପ୍ଲିଟ କାମ ହେଇଛି। ଏବେ ଖାଇବା ଭୋଗ କଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ସକାଳୁ ପାଗ ପୁରା ଖରାପ। କାଲି ଯେଉଁ ଦାନା ଆମର ଅବଶ୍ୟ ଇଆଡ଼େ କିଛି କ୍ଷତି କଲାନି, ବର୍ଷା ହୋଇଛି କିଛି, ଆଉ ପବନ ମଧ୍ୟ ଏତେ ହେଇନି, ଯାହା ଆମକୁ ବଞ୍ଚାଇ ଦେଇଛି। ଆମର ଯେଉଁ ଫସଲ ଚାଲି ହେଇଥିଲା ସବୁ ଆମ ଅଞ୍ଚଳରେ, ଆମ ଏରିଆରେ ବା ଜିଲ୍ଲାରେ, ଆଉ ଯାହା ବଞ୍ଚିଯାଇଛି। ଆଉ ଏ ବର୍ଷ ଧାନ ଫସଲ ବହୁତ ଯୁଆଡ଼େ ଦେଖିବେ ଦେଖିବ ବହୁତ ବଢ଼ିଆ ହେଇଛି ଧାନ। ତେଣୁକରି ଯାହା ହଉ ଏ ବର୍ଷା ଆଉ ଯେଉଁ ବାତ୍ୟାରୁ ବଞ୍ଚିଯାଇଛି, ଠାକୁରଙ୍କୁ ବହୁତ ଧନ୍ୟବାଦ। କିନ୍ତୁ ଯେଉଁଠାରେ ହେଇଛି, ଧର ଭିତରକନିକାଠୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର, ଆମ କେନ୍ଦ୍ରାପଡ଼ା ଯେଉଁ ଜିଲ୍ଲା, ବହୁତ କ୍ଷତି ହୋଇଛି। ମୁଁ ଟିଭିରେ ଦେଖୁଥିଲି ଆଜି। ତେଣୁକରି ଆମେ ହସି ବହୁତ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି ଯେ ମିଡ଼ିଆବାଲା ହାଇଲାଇଟ୍ କରି ଦେଖିଲା ଆମର କିଛି ହେଲାନି। ଆମର ସିନା ହେଇନି, କିନ୍ତୁ ବହୁତ ଆଡ଼େ କ୍ଷୟକ୍ଷତି ହୋଇଛି। ତେଣୁକରି ଯେଉଁଠି କ୍ଷୟକ୍ଷତି ହୋଇଛି, ସରକାରଙ୍କୁ ଅନୁରୋଧ, ଆଉ ସେମାନେ ସାହାଯ୍ୟ ଜଲ୍ଦି କରନ୍ତୁ। ମୁଁ ଦେଖୁଥିଲି କିଛିଟା ଏରିଆରେ ଯେଉଁମାନେ ସବୁ ଦାୟିତ୍ୱ ଦିଆଯାଇଛି ସେମାନେ କିଛି ଖାଇଦେଇଛନ୍ତି। ତାଙ୍କର ଦେଖାଉଛି ଭିଡ଼ିଓ, ମୁଁ ଦେଖାଉଥିଲି, ବହୁତ ସ୍ତ୍ରୀ ଲୋକ ଦେଖାଉଥିଲେ ଭିଡ଼ିଓ, ଏତିକି ଏତିକି ଚୁଡ଼ା ଦିଆହେଇଛି। 6 ଘରେ 100 200 ଲେଖା ଚୁଡ଼ା ଗୁଡ଼ ଟିକେ ନାକରୁ ଏସବୁ ବାଣ୍ଟିଛନ୍ତି। ତେଣୁକରି ଏମିତି କଳାବଜାରୀ ମଧ୍ୟ ହେଉଛି। ତେଣୁକରି ପଦକ୍ଷେପ ନେବା ଦରକାର। ତେଣୁକରି ସରକାରଙ୍କୁ ଅନୁରୋଧ, ପଦକ୍ଷେପ ନିଅନ୍ତୁ। ଆଉ ଏ ବାତ୍ୟା କେମିତି ଆମଠୁ ଚାଲିଯାଇଛି, ଆଉ ଏବେ ଭାରି ଖୁସି ଲାଗୁଛି, କାରଣ କିଛି କ୍ଷୟକ୍ଷତି ବେଶୀ ହେଇନି। ବେଶୀ କ୍ଷୟକ୍ଷତି ହେଇଛି କେନ୍ଦ୍ରାପଡ଼ାରେ ଆଉ ଭଦ୍ରକରେ। ତେବେ ଏପର୍ଯ୍ୟନ୍ତ ବର୍ଷା ଚାଲିଛି, ଆଉ କ'ଣ କହିବା, ଆଜି ଦିନଟା ପାଇଁ ବର୍ଷା ହେବ କହିଥିଲା ନ୍ୟୁଜ୍ରେ ମଧ୍ୟ, କିନ୍ତୁ ବର୍ଷା ଚାଲିଛି। ଏ ବର୍ଷା ବଗେରା ଆଉ ବୁଲାବୁଲି କିଛି ହେଇନି। ଭାବୁଥିଲି ଆଜି ରାଜନଗର ଯିବି, ସକାଳେ ଟିକେ ଥିଲା ପାଗ ବର୍ଷା ହୁଅନ୍ତା, ତା'ପରଠୁ ତ ଅନ୍ଧାର କରି ବର୍ଷା ହେଉଛି। ଆଉ ଯଦି ହେବ କାଲି ଆଡ଼କୁ ଯିବା ରାଜନଗର ବୁଲିକି ଆସିବା, କ'ଣ ସେକର ପରିସ୍ଥିତି, ଆଉ କେନ୍ଦ୍ରାପଡ଼ା ରାଜନଗର ଡାଙ୍ଗମଳ ଚାଲୁଛୁଆ ପରିସ୍ଥିତି ଦେଖିବା। ତୁଆ କୁତା ପବନ ଏବେ ଦେଖନ୍ତୁ, ଏଇକ୍ଷଣା 10:30 ବାଜିଗଲାଣି। ତେବେ ଏବେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। ସକାଳେ ବର୍ଷା ନଥିଲା, କିନ୍ତୁ ଏବେ ଦେଖନ୍ତୁ ବର୍ଷା ପାଣି ଜୋର ପଡ଼ୁଛି, ବର୍ଷା ହେଉଛି। ତେଣୁକରି ଦାନା ହାୱାରେ ଏକରଟେ ବର୍ଷା ଖାଲି ହେଇଛି ଅଳ୍ପ, ଆଉ ସେ ପାଖରେ ଭଦ୍ରକ ଏରିଆ କିମ୍ବା କେନ୍ଦ୍ରାପଡ଼ା ଏରିଆ ସେକର ଏରିଆରେ ଟିକେ ଅଧିକ ଘନୀଭୂତ ହୋଇଛି ଦାନା, କିନ୍ତୁ ଆମ ଏରିଆରେ ଏତେ ନାହିଁ। ଖାଲି ଜଷ୍ଟ ଟିକେ ପବନ ହେଉଛି ଏଇଖିଣା ଦେଖନ୍ତୁ, ପବନ ହେଉଛି ଏବଂ ବର୍ଷା ମଧ୍ୟ ହେଉଛି। ଆମର ଭେଣ୍ଡି ଭଜା, ପୋଟଳ ଭଜା ହେବ, ଏଇଆ ନା କ'ଣ ଆଳୁ ଭର୍ତ୍ତା ହେବ, ହଁ ଆଜି ପଖାଳ ଶିଖିଆ ହେବ, ପଖାଳ ସହିତ ଭେଣ୍ଡି ଭଜା, ଏ ମସଲା ଭେଣ୍ଡି ଆଉ ମସଲା ପୋଟଳ, ଏ ଦୁଇଟା ରନ୍ଧା ହେବ, ଭଜା ହେବ, ନୁହେଁ କି? ତେଣୁକରି ବର୍ଷା ସେମ୍ ଚାଲିଛି, ଦିନ 12 ହେଲେ ଆମର ପଖାଳ ଆସିଯାଇଛି, ପଖାଳ ସହିତ ଦହି, ଏଠି ଆଳୁ ଚଟଣି, ଭେଣ୍ଡି ଭଜା, ଏଠି ପୋଟଳ ଭଜା, ଭଜା ମାନେ ମସଲା ଭଜା, ହଁ ମସଲା ଭଜା, ଏଇଟା ସାରୁ ଚକୁଡ଼ା, ଏଇଟା ସାରୁ ଚକୁଡ଼ା, ଏଠି ଆଳୁ, ଆଚ୍ଛା ଗୁଡ଼ର ମେନ୍ ହେଲା ମିକ୍ସଚର ଆଉ ପିଆଜ, ଏତିକ ଜିନିଷ ସବୁ ଆସିଗଲା। ସେ ଲଙ୍କା ଖାଇବନି, ରସୁଣ ହେରିକା ଚକୁଡ଼ା ଚକୁଡ଼ି ହେଇଯାଉଛି। ତେଣୁକରି ଆଜି ବର୍ଷା ପକରି ଖାଦ୍ୟ ହେବ, ବହୁତ ଦିନ ପରେ ଆମର ମସଲା ଭଜା ହେଇଛି, ପୋଟଳ ଭଜା, ଭେଣ୍ଡି ଭଜା, ଏତୁ ସବୁ ପଖାଳ ଆଇଟମ୍, ଓଡ଼ିଆ ଘରର ମେନ୍ ଜିନିଷ। ମୋତେ କମ୍ ଖାଉଥିଲେ, ଏବେ ପଖାଳ ବେଶୀ ଖାଉଛୁ ନା, ଶାଗ ହେଇନି ଆଉ
ଶାଗ ଅଛି ମନ ନାହିଁ କାର୍ତ୍ତିକ ମାସ ତେବେ ଏବେ ସମୟ ହୋଇଗଲାଣି 4:30 କିନ୍ତୁ ପୁରା ଅନ୍ଧାର କରିଲାଣି ବର୍ଷା ଆଜି ଦିନମାନ ଚାଲିଛି ଆଉ ଛାଡ଼ିବାର ନାହିଁ ଦେଖନ୍ତୁ ଏଠି ପାଣି ଧରୁଛି ସେମିତି ବର୍ଷା ତାର ରଙ୍ଗ ଦେଖେଇ ଚାଲିଛି ଦେଖନ୍ତୁ ଏଠି ପାଣି ସବୁ ଝରୁଛି ପବନ ଏବେ ନାହିଁ କିନ୍ତୁ ବର୍ଷା ପ୍ରବଳ ଚାଲିଛି ଆଉ ଘରେ ସମସ୍ତେ ଶୋଇଛନ୍ତି ମୁଁ ଖାଲି ଏକା ଜାଗିଛି କିନ୍ତୁ ଉଠିଲେ ଚା ପିଆ ହେବ କିନ୍ତୁ କେଉଁ ଉଠୁନାହାନ୍ତି ମୁଁ ଆଉ କାହାକୁ ଉଠେଇନି ମଧ୍ୟ ତୁ ଉଠି ସାରିଲା ପରେ ଏଠି ଚା'ଟା ଅଭ୍ୟାସ ଯେଉଁଟା ତୁମେ ଚାହା ବା ଟିକେ ପିଆ ହେବ ବର୍ଷା ହେଉଛି ଆଉ ମୁଁ ଭାବିଥିଲି ଆଜି ରାଜାଙ୍କର ଯିବି ଆଉ ଯାଇପାରିନି ଦେଖିବା କାଲି କ'ଣ ହେଉଛି ତେବେ ଏବେ ଚାହା ଯାଇଛି ଆଉ ସମସ୍ତେ ଉଠିଗଲେଣି ଚାହା ଯାଇଛି ଆଉ ବର୍ଷା ମଧ୍ୟ ଚଳୁଛି ଜୋର ଏବେ ଟିକେ ଜୋର ଆରମ୍ଭ ହୋଇଯାଇଛି ଦେଖନ୍ତୁ କେମିତି ଅନ୍ଧାର କରିଦେଲାଣି ପୁରା ଅନ୍ଧାର କରିଦେଲାଣି ମୁଁ ଲୋକ ସଂଜ୍ଞା ମଧ୍ୟ ଦେଲେଣି ତେବେ ମୁଁ ରେକର୍ଡ଼ିଂ କରି ଦେଖାଉଛି ଆପଣଙ୍କୁ କେମିତି ଦେଖାଯାଉଛି ମୋ କ୍ୟାମେରା ଦ୍ୱାରା ଟିକେ ଲାଇଟ୍ ଦେଖାଉଛି କିନ୍ତୁ ଦେଖନ୍ତୁ ବର୍ଷା ବହୁତ ଜୋର ହେଉଛି ଏବେ ମୁଁ ଛତା ଧରି ଆମ ଛକ ଆଡ଼େ ଯାଉଛି ବର୍ଷା ଜୋର ହେଉଛି କିନ୍ତୁ ଘରେ ବସି ବସି ବୋରିଂ ଲାଗିଲାଣି ତେଣୁ ଛତାଟା ଧରି ମୁଁ ଚାଲିଛି ଆଉ ଟିକେ ଛକରେ ବସି ସମସ୍ତେ ଆସିଥିବେ ସବୁକୁ ଆଉ ସେଇଠି ବସିକି ଟିକେ ଗପସପ ହେବା ଆଉ ଏବେ ମୁଁ ଆସି ଆମ ଦେବୁଞ୍ଜୀଙ୍କ ଦୋକାନରେ ପହଞ୍ଚିବି ଆମ ଗାଁର ଗୋଟିଏ ମାତ୍ର ଦୋକାନ ଆଉ ସିଏ ତାଙ୍କ ରେଡ଼ି ହେଇକି ଆସିଲେଣି ଏଇଖିଆ ଆସି ଦୋକାନ ଖୋଲିଛନ୍ତି ଏ ବର୍ଷାରେ ତେବେ ସମସ୍ତେ କହୁଛନ୍ତି ଆଜି ବାତ୍ୟା ହେଉଛି କାଲି ବାତ୍ୟା ହେଇନି ତା ନାଚ ବାତ୍ୟା ଆଜି ହେଉଛି ଆଚ୍ଛା କାଲି IMDDଙ୍କର ଯେଉଁ ଗଣନା ଥିଲା ମତେ ଲାଗୁଛି ଭୁଲ ଥିଲା ଆଚ୍ଛା ମତେ ତ ଫିଲ୍ ହେଉଛି ଆଜି ବାତ୍ୟା ହେଉଛି 50-60 କିଲୋମିଟର ପବନ ଦେଉଛି ବର୍ଷା ପ୍ରବଳ ହେଉଛି ଭଲ ବି ଲାଗୁଛି ଭଲ ଲାଗୁଛି ତେବେ ଚୁଆନା ବହୁତ ଦୂର ଗାଁକୁ ଆସୁଛି ଏନ୍ଜୟମେଣ୍ଟ ଭଲ ହେଉଛି ଅବଶ୍ୟ ଆମେ ଏନ୍ଜୟମେଣ୍ଟ କରୁଛୁ କିଛି ଲୋକଙ୍କର ପରିସ୍ଥିତି ବି ଖରାପ ଥିବ ଆଚ୍ଛା କାରଣ ଧାନ ଫସଲ ନଷ୍ଟ ହେବାର ବି ଚାନ୍ସେସ୍ ଅଛି ନା ପବନ ଏତେ ହେଇନି ଏତେ ନଷ୍ଟ ହେବ ପବନ ନଷ୍ଟ ହେଇଗଲା ଦେଖାଯାଉ ଯାହା ହେବ ଠାକୁର କରିବେ ଆଉ ଆଉ ହୁଣ୍ଡାନା ମଧ୍ୟ ଏଠି ଅଛନ୍ତି ଦେଖିଲୁ ଆମେ ମୁଁ ଯାହା ଭାବୁଛି ଏବେ ଲ୍ୟାଣ୍ଡଫଲ କଲା କି ସେପଟେ ହେଇନି ବୁଲିକି କେନ୍ଦୁଝର ହରିକା ଦେଇକି ଏମିତି କଟକ ଭିତରେ ପଶି ଯାଜପୁର ଭିତରେ ପଶି ପଳେଇ ଯାଇଛି ଏପଟେ ଯାଇକି ଜଗତସିଂହପୁର ପଟେ ବାହାରି ପଳେଇଯିବ କଣ ସିଏ ପାଇଲାନି ତାର ତ ଆଖି ମିଳିଲାନି ନା ତାରି ଭିତରେ ଆମ ଭାବି ଫେରେ ଯାଉଛନ୍ତି ଯିବା ଆସିବା କରୁଛନ୍ତି ନା ବେଳକୁ ବେଳ ଆମର ବଢିଲାଣି ବର୍ଷା ବହୁତ ଜୋର ହେଲାଣି ଏଇ 5 ମିନିଟ ଭିତରେ ଆହୁରି ଜୋର ବର୍ଷା ହଁ ଆମ ଆମ ଜିଲ୍ଲାରେ ଆଉ ଆମ ଏରିଆରେ ଆଜି ବାତ୍ୟା ହେଉଛି କାଲି ବାତ୍ୟା ସିଆଡ଼େ ଭଦ୍ରକ ଆଉ କେନ୍ଦ୍ରାପଡ଼ାରେ ହେଇଯାଇଛି ଆମ କଟକ ଜିଲ୍ଲାରେ ଆଜି ବାତ୍ୟା ହେଉଛି ଦେଖନ୍ତୁ ପାଣି କେମିତି ଦେଖନ୍ତୁ କେତେ ଜୋର ପାଣି ବୋହୁଛି ଆଉ ବର୍ଷା କେମିତି ହେଉଛି ତେବେ ଏବେ ମୁଁ ଆମ ଛକରୁ ଆସିଲି ସମୟ ଟିକେ ଲେଟ୍ ହେଇଗଲା ବସିକି ଗପସପ ହେଉଥିଲୁ ତେବେ ଆ ଭିତରେ ଆମର ରୁଟି ବେଲା ଚାଲିଛି ଆଉ ମୁଁ ସିମେଇ ନେଇକି ଆସିଲି ଆଜି ସିମେଇ ହେବ ରୁଟି ବେଲା ବେଲା ହେଲାଣି ଆଉ ଏକରେ ଆମର ଗୁଡ଼ି ତାର କ'ଣ କହୁଛୁ ସିମେଇ ଧରି ଠିଆ ହେଇଛି ହଁ ସଂସ୍କୃତ ଗୁଡ଼ି ତାର ସଂସ୍କୃତ ପାଠ ପଢୁଛି ଗାଁ ସିମେଇ ଖାଇବୁ ଏଇ ଚାକଟା ଧରିକି ଆସିଲି ରୁଚିର ସିମେଇ ଖିଆ ହେବ ଆଜି ଆଉ ରୁଟି ସିମେଇ ଆଉ ଭଜାଭଜି କ'ଣ ଥିବ ଖାଇବା ଥିବ ତେବେ ଏବେ ଆମର ସିମେଇ କାମ ଆରମ୍ଭ ହେଇଗଲାଣି ସିମେଇ ଘିଅରେ ଭଜା ହେଉଛି କେଉଁ ଘିଅରେ ଡାଲଡା ଘିଅରେ ଭଜା ହେଉଛି ତେଜପତ୍ର ମଧ୍ୟ ପଡ଼ିଯାଇଛି କ୍ଷୀରରେ ହେବ ନା ଅମୂଲ୍ୟ ହେବ
ମିଶେଇକି ଡବଲ ବି ହେବ ଆମ ଗ୍ୟାସ୍ ଏଯାଏଁକେ ଆସିପାରିଲାନି ବୋଲି ଆମେ ଭାରି ହଇରାଣ ବର୍ଷା ହେଉଛି ବୋଲି ଗ୍ୟାସ୍ ମଧ୍ୟ ଆସିପାରୁନି ଆମେ ବହୁତ ହଇରାଣ ହେଇଯାଇଛୁ ତୁମକୁ ଜଗି ରଖିକି ଗ୍ୟାସ୍ ଖର୍ଚ୍ଚ କରୁଛୁ ଆ ଭିତରେ ଆମର କ୍ଷୀର ପଡ଼ିଯାଇଛି ପୁରା କାଣ ଧଳା ଦେଖା ଦେଖନ୍ତୁ କ୍ଷୀର ସର ଏଥର ଅଛି ଦେଖନ୍ତୁ କରିକିଲେ ଖାଇବା କୋରୁଆ ଟାଇପ୍ର ଦେଖନ୍ତୁ କୋରୁଆ ବାହାରୁଛି ଇଏ ବି ବାହାରିଲା କୋରା ହେଇକି ଏଇଟା ଭଲ ଲାଗେ ତେବେ ଗୁଡ଼ି ଆଜି ତା ଗୋଡ଼ ଖଣ୍ଡିଆ କରିଦେଇଛି ଗୋଡ଼ ପୁରା ପୁରା ଭିତରକୁ ଦେଖନ୍ତୁ କେତେ ଦୂର ଖଣ୍ଡିଆ ହେଇଛି ମୁଁ ଆଇଲା ବେଳକୁ ନଖରେ କୁଣ୍ଡେଇ କେମିତି ଖଣ୍ଡିଆ କରି ଦେଖିଲି କମଳରେ ଶୋଇକି ଏମିତି ହେଇଛି କୁଣ୍ଡେଇ ଜୋର ସେଇଥିଲାଗି କହିଛି ତେବେ ଏବେ ଆମର ସିମେଇ ପୁରା କମ୍ପ୍ଲିଟ୍ କାମ ହେଇଛି ଏବେ ଖାଇବା ଭୋଗ କଲାଣି 8:30 ବାଜିଲାଣି ତେଣୁକରି ଖାଇବା ଏଖିନା ଦେଖନ୍ତୁ କେଡ଼େ ବୋବାଲିଆ ଦେଖାଯାଉଛି ତେବେ ଖାଇବା ଆସିଯାଇଛି ଇଏ ଆମର ସକାଳର ଖାଦ୍ୟ ମସଲା ଭେଣ୍ଡି ଆଉ ମସଲା ପୋଟଳ ସିମେଇ ରୁଟି ବୁଢ଼ୀ କେମିତି ସିମେଇ ହେଇଛି ଭଲ ହେଇଛି କ'ଣ ସବୁ ପଡ଼ିଛି ଭାବୁଛୁ ଆଉ ତେଜପତ ପଡ଼ିଛି ଗୁଜୁରାତି ପଡ଼ିଛି ଅମୁଲ ପଡ଼ିଛି ତେଣୁକରି ଟେଷ୍ଟ ହେଇଛି ଖା